जय जगन्नाथ। आशा करुँच आपण मैंने भल थे भल रुहतु भल रही। जय जगन्नाथ। आज्ञा आज मद पूरा आलोचना कर मद दुईटा अक्षर आज्ञा मोरे मरिब दरे दर्ज जी मद्यपान कर आपको आम साधारण अदर लोक मैंने एमती बुझती मोरे मरिब दरे दरिद्र। मद्यपान द्वारा समाज रे कौन न घटू परिवार अशांति एक्सीडेंट चोरी डकायत हत्या धर्षण इत्यादि इत्यादि क्राइम आज्ञा घटू। सरकार एक सब विषय बेस अवगत अच्छा मत पीवा लोक भी से अवगत अच्छा किंतु गोटे लोक जब निशाशक्त हो गला सी आ भल चिंता मुंडे निशा तो सदा टाण निशा से आड़ को नब आ जानूले भी आम स्वास्थ्य पक्षे क्षतिकारक तेणु अभ्यास होता लोक मदरे अभ्यस्त थी लोक से केवे मद को दूरे पार किंतु सरकार माने मद बिकापी लाइसेंस दौरान मद पी जी गाड़ी चलेब गाड़ी चलाऊँगी ताकू से गोटे जंत्र पुंकई आदाय कर फाइन आदाय कर सरकार भी बेस अवगत अच्छा मद द्वारा समाज में कौन कौन माने न घटू किंतु कौन सी सरकार माने मद बंद करने केवे आगबरी होना देखु ये कम दिन पूर्व इलेक्शन पूर्व बीजेपी सरकार कहते आम जिते सरकार को आसबू से मद बंद कर किंतु ये मद बंद करने परिवर्ते मद केमिति अधिक परिमाण जोगाଯିव ताकू सरलीकरण करा वो मद बंद हम जो मदर टैक्स पाऊना जो मद गाँ गहली मानक कम रोजगार करुवा श्रेणी लोक मैंने पिउछंती देशी मद पॉलिथिन तांको गुड़े गुड़े धरा एक्शन निया पंचायत गाँ से मद बंद करने एक्शन निया आज्ञा देशी मद खाई भी लोक मरुं तर लिकर भी खाइबा द्वारा विभिन्न प्रकार यह समाज में घटू मद देशी हो बा लाइसेंस प्राप्त मद हो किंतु मद ही मद तेणु ये सरकार जो बास्फोट मारी आम मद बंद कर किंतु एपर्यंत कौन कार्यानुष्ठान हो पारानी कहवा भितर बहुत माने बर्तमान मद एमती जरूरी हो जाइए लोक मानकर लोक मैंने मद उपर एत आसक्ति अच्छा आपण माने इमेजिन कर पारे आपण मैंने अनुभव भी करुवे एंतुरी शालू श्मशान पर्यंत मदर आवश्यकता बर्तमान लोक पाखे बहुत जरूरी जन्मोत्सव विवाह उत्सव शुद्धक्रिया उत्सव पर्यटन मदर बर्तमान दरकार पड़ू राजनैतिक सभा
ଭୋଟ ପର୍ଯ୍ୟନ୍ତ ବର୍ତ୍ତମାନ ମଦ ନହେଲେ ଆଜ୍ଞା କୌଣସି କାର୍ଯ୍ୟ ବର୍ତ୍ତମାନ ହବ। ତେଣୁ ମଦ ରୂପିଆ ରାକ୍ଷସକୁ କେମିତି ସମାଜରୁ ତଡ଼ାଯିବ, ସୁସ୍ଥ ସମାଜ ଗଠନ କରାଯିବ, ସ୍ୱାସ୍ଥ୍ୟ ସମାଜକୁ କିଭଳି ସୁରକ୍ଷା ଦିଆଯିବ, ତେଣୁ କୌଣସି ସରକାରଙ୍କର ଧ୍ୟାନ ନାହିଁ। ଯାହା ହଉ ଇଲେକ୍ସନ ପୂର୍ବରୁ ବହୁତ ଆମେ ଆଶା ରଖିଥିଲୁ ଯେ ବିଜେପି ସରକାର ଯଦି ଯେଉଁ ଇସ୍ତାହାର ସେ କହିଛନ୍ତି ଆମେ ସରକାରକୁ ଆସିଲେ ମଦ ବନ୍ଦ କରିଦେବୁ, କିନ୍ତୁ ବର୍ତ୍ତମାନ ସରକାର ଚାଲିଲା, ତା ଉପରେ କୌଣସି ଆକ୍ସନ୍ ନାହିଁ, ଆଉ ମଦ ମଧ୍ୟ ବନ୍ଦ କରିପାରୁନି। ମୁଁ ଦେଖିଛି ମୋହନ ସାର୍ଙ୍କର ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ, ପୂର୍ବରୁ ବିରୋଧୀ ଦଳ ଥିଲେ, ବହୁତ ତାଙ୍କର ବାଇଟ୍ ମୁଁ ଦେଖିଛି। ଆଉ ବିଜେପି ସରକାର ସେତେବେଳେ ଥିଲେ, ବିଭିନ୍ନ ପ୍ରକାର କଟାକ୍ଷ କରିକି କହିବା ମଧ୍ୟ ମୁଁ ଶୁଣୁଛି। କିନ୍ତୁ କାହିଁ ଏବେ ତ ନିଜେ ଶାସନରେ ବସିଲେ, ସମାଜରେ କ'ଣ ମାନେ ମଦ କ୍ଷତି ନ କରୁଛି ଲୋକମାନଙ୍କର, ସମାଜରେ କ'ଣ କ୍ଷତି ହେଉନି ମଦ ପାଇଁ, କିନ୍ତୁ ମଦ ତ ବର୍ତ୍ତମାନ ରୋକି ହେଉନି, ବନ୍ଦ କରିବା ହେଇପାରୁନି। ତେଣୁ ଶାସନରେ ନଥିଲା ବେଳେ ତେଣୁ ବିରୋଧୀ ଦଳ ଯେଉଁ ଭୂମିକା ତୁଲିଆ କଥା ହଙ୍ଗା କରିବେ, ଯେତେବେଳେ ଚେୟାର ଉପରେ ବସିଯିବେ ସେସବୁ ଜିନିଷକୁ ଧ୍ୟାନ ଭାଙ୍ଗିବ। କିନ୍ତୁ ମଦ ଇଆଡ଼େ ଲାଇସେନ୍ସ ଦିଆହେବ, ବିକ୍ରି ହେବ, ସବୁ ପ୍ରକାର ବ୍ୟବସ୍ଥା ହେବ। ଏପଟେ ମଦମୁକ୍ତ ଅଭିଯାନ ହେବ, ନିଶା ନିବାରଣ କେନ୍ଦ୍ର ଖୋଲାଯିବ। ଏସବୁ ମାନେ କେଉଁ ପ୍ରକାର ପ୍ରହେଳିକା ପ୍ରହସନ। ମଦକୁ ଯଦି ଆମେ ରୋକିପାରିବାନି ତାହେଲେ ମଦ ଖାଉନି ବୋଲି କ'ଣ କହିବା? କାହିଁକିନା ମଦ ଏମିତି, ମଦରୁ ଯେଉଁ ରାଜସ୍ୱ ମିଳିଥାଏ କୌଣସି ବିଭାଗରୁ ଏତେ ପରିମାଣର ଅର୍ଥରାଶି ମିଳିନଥାଏ। ତେଣୁ ମଦକୁ ଯେଉଁ ସରକାର ଆସିଲେ ବି ସିଏ ବନ୍ଦ କରିପାରୁନାହାନ୍ତି। ମଦ ରୂପୀ ରାକ୍ଷସକୁ କେବେ ବି ବନ୍ଦ କରିବା ପାଇଁ ସାହସ କରିପାରୁନାହାନ୍ତି। ତେଣୁ ସୁସ୍ଥ ସମାଜ ଗଠନ ହେବ କେମିତି? ଯେଉଁଭଳିଆ ମଦ ଯେତେ ପରିମାଣର ସେଲିଂ ହେବ ମଦ, ସେତେ ପରିମାଣ ମଦ ବଢ଼ିବ, ଆଉ ସମାଜ କ୍ଷେତ୍ର ସେଭଳିଆ ହେବ। ତେଣୁ ମଦ ଆଶା ରହୁଛି କେବେ କେଉଁ ସରକାର କେମିତି ଇଏ ବନ୍ଦ ହେବ। କାରଣ ମୋତେ ବି ତ ଆଶା ଲାଗୁନି କେଉଁ ସରକାର ବର୍ତ୍ତମାନ ବନ୍ଦ କଲା ପାଇଁ। ସବୁ ସରକାର ଆମେ ମଦ ବନ୍ଦ କରିବୁ, ଏ କରିବୁ, ସବୁ ପ୍ରକାର ହେବ, ଆଉ ଆମେ ଆସିଲେ ଇଏ କରିଦେବୁ, କାହିଁ? ତେଣୁ ଏଇଟା ସବୁ ବାସ୍ପଟ ଆଜ୍ଞା। ତେଣୁ ଜଣେ ମଣିଷ ଯଦି ନିଜେ ଚେଷ୍ଟା ନ କରିଛି, ନିଜେ ନିଜ ମନ ଭିତରେ କନଫିଡେନ୍ସ ରଖିଛି ନାହିଁ ମୁଁ ମଦ ପିଇବିନି, ମଦ ଛାଡ଼ିବି, ଏଭଳିଆ ନିଜେ ଯଦି ଛାଡ଼ିପାରିବ ଛାଡ଼ିପାରିବ। କିନ୍ତୁ ସରକାର କେବେ ମାନେ ଛଡ଼େଇବା ପାଇଁ କେବେ ବି ପ୍ରୟାସ ଆଜ୍ଞା କରିବେନି। ମଦ ଯେଉଁଠି ଲାଇସେନ୍ସ ଦିଆହେଉଛି, ମଦ ବିକ୍ରି କରାହେଉଛି, ମଦ ପାଇଁ ବିଭିନ୍ନ ପ୍ରକାର ପ୍ରାଇଜ୍ ଦିଆହେଉଛି, କିଏ କେତେ ସେଲିଂ କରୁଛି, କ'ଣ ହେଉଛି, ତେଣୁକରି ରାଜସ୍ୱ ଆଦାୟ ହେଉଛି। ତେଣୁ ମଦଟାକୁ ସେ କେମିତି ଦୂରେଇବେ? ହଉ, ତେଣୁ ମଦ ଏମିତି ଗୋଟେ ଜିନିଷ ଯେ ସମାଜରେ ଯେଉଁ ଏଭଳିଆ ମାନେ ଜରୁରୀ ହେଇ ପଡ଼ିଛି, ବା ମଦ ରୂପକ ରାକ୍ଷସକୁ କେହି ବି ଅଟକେଇ
ଅଟକେଇ ପାରୁନାହାନ୍ତି, କେହି ବି ବନ୍ଦ କରିପାରୁନାହାନ୍ତି। ଆଉ ଦେଖନ୍ତୁ କ'ଣ ଆଗକୁ ସରକାର ପଦକ୍ଷେପ ନେଉଛନ୍ତି ବା ନେବେ, ଏପର୍ଯ୍ୟନ୍ତ ତ ନେଇନାହାନ୍ତି। ବର୍ତ୍ତମାନ ଖାଲି ବାହାସ୍ପୋର୍ଟ ଚାଲିଛି। ଜଣେ ମଣିଷ ଯଦି ନିଜେ ସଚେତନ, ନିଜେ ଯଦି ସଚେତନ ହେଇ ନିଜେ ଯଦି ରୋକିପାରିବ, ନିଜକୁ ନିଜକୁ ଅଟକାଇ ପାରିବ, ତାହେଲେ ମଦ ବନ୍ଦ ହୋଇପାରିବ। ତେଣୁକରି ସରକାରଙ୍କର କୌଣସି ଏଥିରେ ଭୂମିକା ନାହିଁ। ଏଇଟା ଗୋଟେ ବେପାର ବିଜନେସ୍ ଭଳିଆ ଚାଲିଛି, ଯେଉଁଠାରୁ ରାଜସ୍ୱ ଆଦାୟ ହେଉଛି। ଆଉ ସେ କାହିଁକି ଏଭଳିଆ ଯୋଜନା ଗୁଡ଼ାକୁ ବନ୍ଦ କରିବେ? ସରକାର ଲସ୍ ହେବନି। ହଉ, ତେଣୁ ସୁସ୍ଥ ସମାଜ ଏଥିରୁ ଅନୁଭବ ହେଉଛି ଯେ ସରକାରଙ୍କ ହାତରେ ନାହିଁ। ସୁସ୍ଥ ସମାଜ କେମିତି ମାନେ ଗଢ଼ି ହେବ, ଏଇଟା ଆମେ ନିଜେ ଯଦି ଜଣେ ମଣିଷ ନିଜେ ସଜାଗ ନ ରହିକି, ନିଜେ ଯଦି ନିଜର ଦାୟିତ୍ୱବାନ ନ ହେବ, ନିଜେ ଯଦି ମଦ ଉପରେ ଆସକ୍ତି ନ ହେବ, ତାହେଲେ ଧୀରେ ଧୀରେ ଏସବୁ ମଦ ସମାଜ ରୋକି ହେବ। ଆଉ ତେଣୁ ଆପରେ ଆଉ କିଛି ଆଉ କ'ଣ ଆଲୋଚନା କରିବା? ଏଠାରେ ତ କେହି କୌଣସି ସରକାର ବି ନୁହେଁ, ମୋହନ ସରକାର ବି ନୁହେଁ, ବିଜେପି ଗଭର୍ଣ୍ଣମେଣ୍ଟ ସମୟରେ, ସେ ସମୟରେ ବି ମଧ୍ୟ କିଛି ବନ୍ଦ କରିବାର କୌଣସି ମଧ୍ୟ ଯୋଜନା ହେଇପାରୁନଥିଲା। ବରଂ ହୋମ୍ ଡେଲିଭରି ହେଇଥିଲା। ଆଉ ଏତିକି ଜିନିଷ ଇଏ ସରକାର ପାସପୋର୍ଟ ମାରୁଥିଲେ ବିଜେପି ସରକାର, ଆମେ ଆସିଲେ 15 ଦିନ ଭିତରେ ମଦ ବନ୍ଦ କରିଦେବୁ। କିନ୍ତୁ ଆଜ୍ଞା କିଛି କରିପାରିବୁ, ଖାଲି ବାହାସ୍ପୋର୍ଟରେ ହିଁ ମାନେ ଏ ସରକାର ରହିଯିବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ନିଜେ ଯତ୍ନବାନ ହୁଅନ୍ତୁ, ନିଜେ ମଦଠାରୁ ଦୂରେଇକି ରହିବା ପାଇଁ ଚେଷ୍ଟା କରନ୍ତୁ। ଆମେ ନିଜେ ଯଦି ଠିକ୍ ରହିବା, ସୁସ୍ଥ ସମାଜ ଗଠନ ହୋଇପାରିବ। ଆଉ ୟା ପରେ ତ ଅଧିକ କିଛି କହିହେବନି, ଖାଲି ସେଇ ମଦ ହେଇକି ଆମେ ରିପିଟ୍ କରିବା। ତେଣୁ ମଦକୁ ଆମକୁ ସମସ୍ତେ ଏମିତି ଦୂରେଇବାକୁ ପଡ଼ିବ। ଆଉ କ'ଣ ୟା ପରେ ଆଉ ଆଲୋଚନା କରିବା? ଆଉ ବିଶେଷ ଆଲୋଚନା ନ କରି କେମିତି ସୁସ୍ଥ ସମାଜ ଗଠନ ହେବ, ସମସ୍ତେ ଆମେ ଦାୟିତ୍ୱବାନ ହେବା, କେମିତି ମଦ ଦୂରେଇକି ରହିବା, ଆଉ ଅନ୍ୟକୁ ଯଦି ଦେଖୁଛେ, ଯଦି କିଛି ବା ପାରିବା, ଯଦି ସେଥିରୁ ଦୂରେଇବା ପାଇଁ ଯଦି କିଛି ନେଇପାରିବା, ଭୂମିକା ନେଇପାରିବା, ତାହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ। ନହେଲେ ମଦ ଯେଉଁ ପର୍ଯ୍ୟନ୍ତ ମଦୁଆଙ୍କ ସଂଖ୍ୟା ବଢ଼ୁଛି, ମଦର ବ୍ୟବହାର ରହିଥିବ, ସେହି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମାନେ କ୍ରାଇମ୍କୁ ରୋକିବାଟା କଷ୍ଟ ହୋଇପାରିବ। ତେଣୁ ଏତିକି ମୁଁ ରହିଲି। ଜୟ ଜଗନ୍ନାଥ। ପୁଣି ଆଉ ନେକ୍ସଟ ଦେଖା ହେବା, ଆଲୋଚନା କରିବା। ଜୟ ଜଗନ୍ନାଥ।